श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध 31 अध्याय। जदि चैनल नुआ अछंती चैनल टी को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 6 ରୁ 7ଟା पर्यंत भागवत निश्चय शुणंतु। ताहले आसंतु आरंभ करिबा। 31 अध्याय। कृष्ण विरहे गोपी गणे उन्मत्त होई बनु बने कहन्ति कृष्ण अन्वेषण 31 रे वर्णना। श्री शुकवाच शुण राजन तो समने कृष्ण जे गले अंतर्ध्याने गोप जुवती नदी कूले घड़ीते जानिले सकले कृष्ण न देखिब न घोरे भय चिंतन्ति से कातरे कंपन्ति चौदिग चाहि रजनी अर्ध अछि होई श्रीकृष्ण माया घेनी मेघे मिलिले शशांकर लागे देखि विकल गोप नारी कांदन्ति कृष्ण नाम धरी भोनाथ आसतु बहन मेघ आच्छादिला गगन विशेषे जमुनार तीरे मेघ अंधार बन घोरे अनाथ करी गलु काहि अंधारे पथ नदी सई एमंते करन्ति रोदन क्षण क्षण के अचेतन चिंता सागर महाघोरे रोदन कले उच्च स्वरे बालुत प्राय होई कांदी एक आरेक छंदा छंदी कृष्णर गति अनुराग अल्प हास मुख रंग मधुर चाहिबार रसे मन निवेशी कृष्ण पासे बालुत काळू जेते कला सुमरी गोविंदर लीला मन निवेशी कृष्ण देहे गोपी पड़िले शोक मोहे पुणी उठिले ज्ञान पाई कहन्ति बाई प्राय होई केवले मुहि नारायण से बोलो मोहरी चरण केवले मुहि नंद बाळ देख मो सिरे गुंज माळ पुणी गोपीए आग सरी बोलई देखिली मुहरी जानई एही पथे गला मुरली घेनी नंद बळा पुणी उठिले धातिकारे पशिले लता कुंज घोरे खोजन्ति पशि बने बन डाकन्ति आस नंदनान बातुलंकर प्राय होई पुछन्ति आकाश को चाहि बोलन्ति चाहि तरुगण तुम्भे देखिलो नारायण क्रोट भितरे थोई अछ एकथा अटई प्रत्यक्ष अस्वस्थ बट प्रक्ष वृष्टे
ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ ପଣସ ନବକୁଳ ଚମ୍ପା ବରୁଣ ନାଗେଶ୍ୱର ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ ମଧୁର ହାସ୍ୟ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦ ନାନ ହେ କୁରୁ ବେଲି ନାଗେଶ୍ୱର ଚମ୍ପାପୁ ନାଗ କନିଅର ତୁମ୍ଭ ପିରତି ଘେନି ଚିତ୍ତେ ଗୋବିନ୍ଦ ଗଲେ କିଏ ପଥେ ତୁଜେ ତୁଳସୀ ହରି ପ୍ରିୟା ଲୁଚାଇ କରୁଅଛୁ ମାୟା ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ ଆମ୍ଭେ ତ କଥା ଭଲେ ଜାଣି ତୁଜେ ଆମ୍ଭର ସପତଣି ମାଳତୀ ମଲି ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ କୃଷ୍ଣର ନଖ କ୍ଷତ ଲାଗି ନପୁଣ ହୋଇଛ ସୁହାଗୀ ହେଚୁତ ପଣସ ପିଆଳ ଅସନ ଜମ୍ବୁ କୋବିଦାର ବେଲ ବକୁଳ ନିମ୍ବ ଜୁଥେ ଗୋବିନ୍ଦ ଗଲେ କିଏ ପଥେ ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ ଜାନ୍ତେ ଦେଖିଲେ ବନ ଦେଶେ ଅବନୀ ନଦୀ ସଇ ଘାସେ ତାହାକୁ ଚାହିଁ ଗୋପନାରୀ ବୋଲନ୍ତି ଦେଖିଲୁ କି ହରି ଏଣେ ଯେ ଗଲେ କୃଷ୍ଣ ଧାଇଁ ତା ପାଦ ଲାଗି ତୋର ଦେହି ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରେଖ ହରିଣୀ ଯୁଥକୁ ଅନାଇ କହନ୍ତି ଶୋକ ଭର ହୋଇ ଆମ୍ଭେ ଜାଣିଲୁ ସତ୍ୟ ଆଜ ତୁମ୍ଭେ ଦେଖିଲ ଦେବରାଜ ହରିଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ ବହନ ଆସଲୋଲେ ଉଟି ଦେଖ ଗୋ କୁନ୍ଦ ମାଳ ଗୋଟି ଯେ ନାରୀ କୃଷ୍ଣ ଘେନି ଗଲା ଏ ମାଳ ତାର ହୃଦେ ଥିଲା କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ି ଅଛି ତଳେ ତେଣୁ ସେ ସୁଗନ୍ଧ ଏ ହାର ଏବେ ପାଇବା ଦାମୋଦର ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ ପଦ୍ମ ଗୋଟିଏ ଘେନି କରେ ବୃକ୍ଷେ ଯେ ଫଳ ପୁଷ୍ପ ଭରେ ପଶି ଯେ ଗଲେ ଏହି ବାଟେ ଦେଖିଣ ନମନ୍ତି ଉଚାଟେ ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି ପୁଲକ ହୋଇଛି ଶରୀର ଯେଣୁ ଲାଗିଲା କୃଷ୍ଣ କର ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ୍ତ ଏକ ଗୋପିକା ଗୋସରୀ କୋଳେ ଚାପିଲା ଗୋପନାରୀ ତାହାର କୁଚେ ମୁଖ ଦେଇ ନିର୍ଭয়ে ଦେଲା କପକାଇ ବୋଲଇ ମୁହିଁ ନାରାୟଣ ଶୋଷିଲି ପୁତନାର ପ୍ରାଣ
ମୋତେ ଲୋ ଭଜ ଗୋପ ନାରୀ, ଚାପଇ କରେ କର ଧରି। ଏକ ଗୋପିକା ପଛେ ଥିଲା, ପୟର ଛନ୍ଦି ପକାଇଲା। ଭୋଲଇ ମୋହି ଦାମୋଦର, ପାଦେଶ କଟ କଲି ଚୁର। ଏକ ଗୋପୀକୁ କରି କାନ୍ଧେ, ପକାଇ ବୋଲଇ ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ, ମୁଁ ସେଲୋ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି, ଗୁରୁଣ୍ଡେ ବଜାଇ କିଙ୍କିଣୀ। ବୋଲଇ ମୋତେ ସେବା କର, ମୁଁ ସେଲୋ ଯଶୋଦା କୁମର। କେବେ ନିରାମ କୃଷ୍ଣ ହୋଏ, ବାଛୁରୀ ଗୋପାଳ ଥୋକାଏ। ପୁଣି ଏକଇ ଗୋପୀଏ, ହୋଇଲା ବଛା ସୁର ପ୍ରାଏ। ଏକ ଗୋପୀଏ ଧରି କରେ, ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୋହି ଦାମୋଦର, ଦେଖ ମାଇଲି ବଛା ସୁର। ଆର ଗୋପିକା ବୃକ୍ଷ ଡାଳେ, ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର, ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ, ଗୀତ ସୁସ୍ୱରେ ବେଣୁ ବାଇ। ଏକର କନ୍ଧେ ଦେଇ ହସ୍ତ, ଚାଲଇ ଯେହ୍ନେ ଗୋପୀନାଥ। ବୋଲଇ ମୋହି ବେଣୁ ଧର, ଦେଖଲୋ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି, ବୋଲଇ ହୃଦେ ହସ୍ତ ମାରି। ଇନ୍ଦ୍ର ଛାରକୁ କିମ୍ପା ଡର, ଆଜ ତୋଳିବି ଗିରିବର। କେତେ ଲୋ ବରଷିବ ଆଜ, ବଜ୍ରପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ, ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପିକା ବେଗେ ଧାଇଁ, ଆରେ କସିରେ ପାଦ ଦେଇ। ବୋଲଇ ପଳାଅ କାଳିୟ, କାଳିନ୍ଦୀ ଭିତରେ ନରହ। ଖଳନାଶନ ବାନା ମୋର, ଅମୃତ କରି ବଇନୀର। କେ ଗୋପୀ ଡାକଇ ସୁସ୍ୱରେ, ନୟନ ବୁଜ ଧାତିକାରେ। ଅନଳ ଲିଭାଇବି ମୁହିଁ, ବସଲ ମୁଖେ କର ଦେଇ। କେ ଗୋପୀ ଫୁଲ ମାଳ ଘେନି, କୋପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ, ରୋଳେ ବାନ୍ଧିବି ତୋତେ ନେଇ। ଏମନ୍ତେ ଗୋପୀ ବାଇ ପଣେ, ରାତ୍ରେ ବୁଲନ୍ତି ବନେ ବନେ। ଯାଉଁ ଦେଖିଲେ ବାଲି କୁଦ, ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି, ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ, ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି, ବନେ ଚାଲନ୍ତି ଗୋପ ନାରୀ। ପୁଣି କେତେ ଦୂର ଯାଇ, ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ପାଖର, ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନି ଗଲା, ସେ ତାର ପାଶେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ, ମୋହିଲା ଯଶୋଦା ନନ୍ଦନ। କେତେ କୃଷ୍ଣେ ଆରାଧିଲା, ଏକାନ୍ତେ କୃଷ୍ଣଙ୍କୁ ରମିଲା।
ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି ଲକ୍ଷ୍ମୀ ଯା ସେବଇ ନିରତେ ଏତାହା ଲଭିଲା ଏକାନ୍ତେ ଏହାର ପାଦବନ ଚିହ୍ନ ଦହଇ ଆମ୍ଭର ଜୀବନ କୃଷ୍ଣ ଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ ଏକାନ୍ତେ ନେଇ ପାନ କଲା କେତେ ଗୋ ତପ କରିଥିଲା ପୁଣି ନ ଦେଖିଲେ ପୟର ଗହଳେ ଅଛି ତୃଣାଙ୍କୁର ବୋଲନ୍ତି କୋମଳତା ପାଦ ଯେଣୁ ପାଇଲା ତୃଣେ ଖେଦ ତେଣୁ ତାହାକୁ କାନ୍ଧେ କଲେ ନଦୀ ସେ ପାଦ ଚିହ୍ନ ଭଲେ ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତିନି ରେଖି ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର କନ୍ଧରେ ତୋଳିଲେ ତାହାରେ ଚରଣ ଗଳି ଗଲା ଭାରେ କୃଷ୍ଣ ଯାହାକୁ ଘେନି ଗଲା ଏଠାରେ କବରୀ ଖୋସିଲା କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ ଦେଖ କାମିନୀ ଦୁଷ୍ଟପଣ ବସ ଗୋ କଲା ନାରାୟଣ ରମଣ କଲେ ତାର ତୁଲେ କଥା ରଖିଲେ ମହି ତଳେ ଶ୍ରୀ ଶୁକବାଚ ଶୁଣ ପରୀକ୍ଷ ରସ କେଳି ଯାହାକୁ ନେଲେ ବନମାଳି ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ ମୁଁ ସେ ମୋହିଲି ହରି ଚିତ୍ତ ମୋତ ହୁଁ ନାହିଁ ଭାଗ୍ୟବନ୍ତ ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ଏହା ଦେହି ମାୟା ମୋହିଲେ ଗୋପୀ ମନ କୃଷ୍ଣଙ୍କୁ ବୋଲଇ ବଚନ ଭୋନାଥ ନ ପାରଇ ଯାଇ ନିୟତୁ କନ୍ଧରେ ବସାଇ ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜ ବନ ମୁଁ ଏବେ ନ ପାରଇ ଚାଲି ଶୁଣି ହସିଲେ ବନମାଳି ବୋଇଲେ ବସ ମୋର କନ୍ଧେ କୃଷ୍ଣ ବସିଲେ ବାଲି କୁଦେ ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ ଉଠିଲେ ପ୍ରଭୁ ଚକ୍ରଧର କାମିନୀ ଧରି ଅଛି ଶିର କେତେ ହେଁ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ ଗୋପୀ ପଡ଼ିଲା ମୁଖ ମାଡ଼ି ରୁଧିର ବହେ ଓଷ୍ଠ ଛିଡ଼ି ଦଣ୍ଡେ ହୋଇଲା ମୂରୁଛିତ ଉଠି ଲୋଡ଼ଇ ଗୋପୀନାଥ ସେ କାହିଁ ପାଇବ ମୁରାରୀ ଗର୍ଭଗଞ୍ଜନ ନରହରି ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ ଆସବହନ ଗୋପୀନାଥ ଗହଳେ ନଦୀ ସଇ ପଥ ମତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ାଇଲୁ କି ଦୋଷ କଲି ମୁହିଁ ତୋରେ ନିବେଶି ଗଲୁ ବନ ଘୋରେ ଏମନ୍ତେ କାନ୍ଦଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି ଗୋପୀ ଯେ ଗାଉଥିଲେ ବନେ
ତାର ବିକଳ ଶୁଣି କର୍ଣ୍ଣେ ନିକଟେ ମିଳିଲେ ତାହାର ବୋଲନ୍ତି ଧରିବେନି କର ସଚେତ କରି ପଚାରିଲେ ବୋଲନ୍ତି ଥିଲୁ କୃଷ୍ଣ ତୁଲେ ତୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ ଏଡ଼େ ନିଷ୍ଠୁର ତାର ଦେହି ପୁତନା ପ୍ରାଣ ଅଛି ଖାଇ ଅନେକ ହତ୍ୟା ଅଛି କରି ଏବେ ଖାଇବ ଗୋପ ନାରୀ କାହିଁକି ଯିବୁ ଘୋର ବନେ ଅଇଲୁ ତାର ବେଣୁ ଶୋନେ ଛାଡ଼ିଲୁ ଗୃହ ସୁତ କାନ୍ତ ଏବନେ ହୋଇଲୁ ଅନାଥ ହେମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି ଗହନେ ପଶିଲେ ସକଳେ 16,000 ଏକା ବେଳେ ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷୀ ଭୟ ବାହୁଡ଼ିଲେ ସକଳେ ପୁଣି ମିଳିଲେ ନଦୀ କୂଳେ ମନ ନିରୋପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ ଦେହ ସଂସାର ପାଶୋରିଲେ ମରଣ ପଥ ଆବୋରିଲେ କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ ସେ ଗୋପୀ ଗୋବିନ୍ଦର ପ୍ରାୟ ସୁଜନ ଜନେ କର ଲଏ ହରିଚରିତ ଭାଗବତ ଅମୃତର ସମୟ ଗୀତ ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାಂ ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଳାପ ନାମ 31 ଅଧ୍ୟାୟ। 32 ଅଧ୍ୟାୟ। ହତାଶ ହୋଇ ଗୋପ ବାଳି ପୁଣି ଯମୁନାକୁ ଦେ ମିଳି କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ 32। ଗୋପୀଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦ ଗଦେ ଗୋପ୍ୟଉଚୁ ଭୋନାଥ ଯଶୋଦାକୁ ମୋର ତୋ ଜନ୍ମ କାଳୁ ଗୋପପୁର ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ ଆମ୍ଭ ଜୀବନ ଅଟୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି ମୁରଲି ନାଦେ ଅଣାଇଲୁ ମୁଖ ଅମିୟ ରସ ଦେଲୁ ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ ଏବେ ଦେଖାଅ ପଦ୍ମ ମୁଖ ବାରେ ଜୀବନ ଆମ୍ଭ ରଖ ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶିରି ଗଞ୍ଜେ ସେ ଧନେ କିଣିଲୁ ଆମ୍ଭନ୍ତ ଏବନେ କଲୁ ତୁ ଅନାଥ ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର ଯାହାକୁ କିଣି ବିନା ମୂଲେ କେତାକୁ ଛାଡ଼େ କହ ଭଲେ ତାକୁ ନ ଲାଗେ କିତା ବୋଧ ବେଦ ପୁରାଣେ ହି ବାଦ
ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି ବିଷ ଉଦକ ଘାସୁର ଇନ୍ଦ୍ର ବରସା ମହାଘୋର ବନନଳ ଷଣ୍ଢା ମୁଖ ତୁ ନାଥ ରଖିଛୁ ଆମ୍ଭଙ୍କୁ ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରି ତୁ ନହୁଁ ଯଶୋଦା କୁମାର ଜୀବନ ଅଟୁ ପ୍ରାଣୀଙ୍କର ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବ ଗ୍ରାହୀ ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ଭାର ତେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ ଭବୃଷ୍ଣି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି ତୋହର କର ବ୍ରହ୍ମ ରାଶି ଶରଣ ଜନ ଭୟ ନାଶୀ ପଦ୍ମହୁ ଅତି ସୁକୁମାର କମଳା ବରି ଅଛି ବର ତୋହର ପଦ୍ମ ପାଦ ଦୁଇ ବନେ ଗୋରୁଙ୍କ ପଛେ ଥାଇ ପ୍ରଣତ ଦେହି ପାପ ନାଶ ଜଳଧିତ ନୟା ନିବାସ ସହସ୍ର ଫଣା କାଳିଅର ସୁନ୍ଦର କଲା ଯେ ପୟର ଆମ୍ଭର କୁଚେତା ଲଗାଅ କାମ ନଳ ତୁଲି ଭାଅ ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନି ଜନ ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ ତୋର ଧରୁ ସୁଧା ଦେଇ ଜୀବନ ରଖ ଭାବ ଗ୍ରାହୀ ତୋର ଚରିତ ସୁଧା ବାରି କବିଏ ଯାହା ଗାନ କରି ଜନ୍ମ ମରଣ ତାପନାଶେ ଦୁରିତ ମାନ ଦେହୁ ଧ୍ୱଂସେ ମଙ୍ଗଳ କରେ ଶ୍ରୁତି ପଥେ ଯେ ତାହା ବିଚାରେ ଜଗତେ ଗୁଣଇ ହୋଇ ଉନ୍ମତ୍ତା ସେ ନର ନିଶ୍ଚୟ ବଡ଼ ଦାତା ତୋଦର ହସିତ ବଦନ କୋମଳ ମଧୁର ବଚନ ଧ୍ୟାନ ମଙ୍ଗଳ ତୋ ବିହାର ଏକାନ୍ତ କଥା ହୃଦହାର କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ କଣ୍ଟା ପାଷାଣ ତୃଣ ଲାଗି ନପୁଣ ହୋଏ ଦୁଃଖ ଭାଗି ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୋଏ ହିଆ ବନୁ ଯେ ଆସୁଦିନ ଅନ୍ତେ ଯାହାର ହୋଇ ଦେଖୁ ପଥେ କପଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ ଗୋରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଦହେ ତୋର ଭୟ ପଦ୍ମ ପାଦ ଶରଣ ଜନଙ୍କ ସମ୍ପଦ କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ ଅନେକ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ସ୍ତନେ ଦେଇ ସୁରତ ପଣେ ବଳିୟାର ଶୋକ ବିନାଶେ ପ୍ରାଣୀଙ୍କର ଶୋଷରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ ତୁ ସେ ଅଧର ସୁଧାରସ
ଦେଇ ଆମ୍ଭର ମନ ତୋଷ। ଗୋରୁ ଚରାଇ ଯାଉ ବନେ, ତୋତେ ନ ଦେଖିଲେ ନୟନେ। ନିମେଷ ଯୁଗ ପ୍ରାୟ ମଣ, ଗୁରୁ ଗୌରବକୁ ନ ଗଣୁ। ତୁ ଯେତେବେଳେ ଗୋପେ ପଶୁ, ପଥେ ମୁରଲି ନାଦ ଘୋଷୁ। କୁଟିଳ କୁନ୍ତଳ ବଦନ, ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ, ଆମ୍ଭେ ଛାଡ଼ିଲୁ ତୋର ପାଇଁ। ଶୋଷରେ ବାଉ ବେଣୁ ଗୀତ, ଆମ୍ଭେ ହୋଇଲୁ ମୂର୍ଚ୍ଛିତ। ରାତ୍ରେ ଆଣିଲୁ ଘୋର ବନେ, ଆମ୍ଭଙ୍କୁ ତେଜିଲୁ କେଶନେ। ଏଡ଼େ ନିର୍ଦ୍ଦୟ ତୋ ଶରୀର, ବିଶ୍ୱାସ ଜାନାସିଲୁ ଆମ୍ଭର। ଶୁଣି ତୋ ଏକାନ୍ତ ବଚନ, ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। ତୋର ଶ୍ରୀମୁଖ ନାଇଁ, ଆମ୍ଭର ମନ ନର ହୋଇ। ଆମ୍ଭ ଆରତ ଖଣ୍ଡିବାରେ, ତୋହର ଜନ୍ମ ଗୋପପୁରେ। ମଙ୍ଗଳ କର ଏ ସଂସାର, ହେଳେ ଗଞ୍ଜଇ ତମ ଘୋର। ତପାଦୁ ଅନ୍ୟ ଗତି ନାହିଁ, ନିରାଶନ କର ଗୋସାଇଁ। ଯେବଣ ପାଦ ଆମ୍ଭେ ଧରି, ସ୍ତନେ ନ ଚାପୁ ଗୋପ ନାରୀ। କର୍କଶ ସ୍ତନ ଯେ ଆମ୍ଭରି, ପ୍ରାସ କରିବ ବୋଲି ତରି। ସେ ପାଦ ଘେନି ତୃଣାଙ୍କୁରେ, ଯେତେ ବୁଲିବୁ କୁଞ୍ଜ ଘୋରେ। ନପୁଣ କ୍ଷତ ହୋଏ ପାଦ, ମନରେ ନ ଲଭୁ ବିଷାଦ। ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ। ବୁଡ଼ିଲି ଘୋର ଭବ ଜଳେ, ଉଦ୍ଧରି ଥୁଅ ନେଇ କୂଳେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ଦଶମସ୍କନ୍ଧେ ରାସକ୍ରୀଡ଼ାୟାं ଗୋପୀଗୀତಂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ। ତ୍ରୟୋତ୍ରିଂଶ ଅଧ୍ୟାୟ। ଗୋପୀଙ୍କ ଆର୍ତ୍ତ ବାଣୀ ଶୁଣି, ସଦୟେ ମିଳି ନୀଳମଣି। ସାନ୍ତ୍ୱନା କଲେ ଗୋପୀଗଣ, 33 ଅଧ୍ୟାୟେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମହାମୁନି। ଶୁଣ ରାଜନ ଚୂଡ଼ାମଣି, ଏମନ୍ତେ ବନେ ଗୋପ ନାରୀ। କାନ୍ଦନ୍ତି କୃଷ୍ଣ ନାମ ଧରି, ଜୀବନ କୃଷ୍ଣ ପାଦେ ଦେଇ। ଦିଶ ଆକାଶ ନ ଦିଶଇ, ଶରଣ ରକ୍ଷଣ ଗୋପାଳ। ଦେଖନ୍ତି ଗୋପୀଙ୍କ ବିକଳ, ଭାବକୁ ନିକଟ ମୁରାରି। ଗର୍ବ ଯେ କଲେ ଗୋପ ନାରୀ, ବନେ ଅନେକ ଦୁଃଖ ଦେଇ। ତୋଷ ହୋଇଲେ ଭାବଗ୍ରାହୀ, ଯେ ସନେ ଚଞ୍ଚଳ ବିଜୁଳି। ଗୋପୀଙ୍କ ମଧ୍ୟେ ଆସି ମିଳି, ନୀଳ ଶରୀର ପୀତ ବାସ। ମୁଖ ପଙ୍କଜେ ମନ୍ଦହାସ, କଣ୍ଠେ ଲମ୍ବଇ ବନମାଳ। ସୁନ୍ଦର ମଦନ ଗୋପାଳ, ଭୁଜ ବିସ୍ତାରି ନରହରି। ଡାକନ୍ତି ଆସ ଗୋପ ନାରୀ, ଗୋପୀ ଚାହିଁଲେ ତାହା ଶୁଣି। ମଧ୍ୟେ ବିଜୟ ଚକ୍ର ପାଣି, ଜୀବନ ପାଇଲେ ସକଳେ। ଗୋପୀ ଉଠିଲେ ଏକା ବେଳେ,
ପତଙ୍ଗ ନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗ ହୋଇ, ବହନ ବେଢ଼ିଲେ ମୁରାରି ଧନ୍ୟ ଜୀବନ ବ୍ରଜନାରୀ। ଅଙ୍ଗୁଳି ଛନ୍ଦନ୍ତି କେ କରେ ଚରଣ ଭିଡ଼ନ୍ତି ନିର୍ଭରେ, ପଣତେ ବାନ୍ଧି ବନମାଳି ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ପରେ ଆଲିଙ୍ଗନ କେ ମୁଖେ ଦିଅନ୍ତି ଚୁମ୍ବନ, କେ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି ଆହାର। କେ ଗୋପୀ ବେନି ପାଦ ତୋଳି ସ୍ତନେ ଚାପନ୍ତି ଗୋପବାଳୀ, କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହେଁ ଆଖି। କେ ଦୂରୁ ଚାହେଁ ଗୋପ କରି ସୁରଙ୍ଗ ଧର କାମଡ଼ି, କେ ଯାଇ ନ ପାରେ ଗହଳେ ଧୀରେ ଚାହିଁ ବେନି ଡୋଳେ। ଚକ୍ଷୁ ବୁଜିଲା ରସ ଭରେ ଗୋବିନ୍ଦ ଦେଖିଲା ଭିତରେ, ଅଣ୍ଡାଳି କଲା ଲିଙ୍ଗନ ତାପ ଛାଡ଼ିଲା ଖେଦ ମନ। କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି, ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଚିନ୍ତା ମନୁ ଖେଦ, ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରି ଆବୋରିଛନ୍ତି ବ୍ରଜନାରୀ, ବ୍ରହ୍ମ ଯେ ସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କି ଘେନି ବନମାଳି ଯମୁନା ବାଲି କୁଦେ ମିଳି, କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି, କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ। ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ, ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ଯାହାଙ୍କୁ ହୃଦେ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ, ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ର ପାଣି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର, କୃଷ୍ଣ ବସାଇ ଗୋପୀ ଜଳେ ଚାହାନ୍ତି କଟାକ୍ଷ ନୟନେ। ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପ ନାରୀ, ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ। ଭଜନ୍ତା ଜନେ କେ ଭଜଇ ନ ଭଜିଲେ ବା ଭଜେ କେହି, ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। କେବେନି କୂଳ ନ ଭଜନ୍ତି ଭୋନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ ଯେ ଯାହା ଭାବେ ପ୍ରୀତି କରି, ଏକ ଆରେକ ତୁପକାରେ ଭଜନ୍ତି ସଂସାର ବେଭାରେ। ତହିଁ ସୁହୃଦ ଧର୍ମ ନାହିଁ ଭାବନ ଦେଖିଲେ ଛାଡ଼ଇ, ଭାବନ ଦେଖିଲେ ଭଜଇ
तात जननी प्राय होई तांकर बोली बड़पण से पाई विष्णुर चरण थोके भजिले न भजन्ति आत्मबड़िमा प्रकाशन्ति से गुरुद्रोह पाप पाई कियबात्मा राम सेहि शुण गुआली सावधाने मोते भजन्ति जेते जने ताहांकु भजे अबा काहीं मोते से भकत जाणई मोते भकति जे करन्ति एमंत होए तांक मति दरिद्र जेन्हे धन पाई प्राण अधिक संभाळई पुणी हराई सेहि धन विषाद होए तार मन भाळई धने मन देई क्षुधा तृषाहि न लागई पुणी प्राप्त होए धन आत्मारु अधिके जतन तेसने होई मोर लोके भक्ति करुथान्ति थोके तुम्भे ते मंत प्राय होई मोहर पदे चित्त देई लोक व्यवहार वेद पथ छाड़ी भजिल अविरत पछे मु थाई तुम्भ तुले भक्ति जानिलई भले मोते न कर तुम्भे रस मु तुम्भ पुराई बियास तुम्भर भाव मु जाणई छंद कुटिल माया नाही अनेक काले हे तुम्भर सुझी न पारे उपकार गृहर मायार सांकळी भावे काटिल गोप बाळी तुम्भर जन्म बंध नाही मोते जिणिल भाव देही मोर भक्ति जे लोड़ंती से मोर पथ आवरंती मुहि ठाकुर ताहांकर सुजन जनक व्यवहार कहई दास जगन्नाथ मु कृष्ण सेवकर भृत्य। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां गोपीशान्तनं नाम त्रयोत्रिंशोऽध्याय। चतुर्थिंश अध्याय रासलीलार नाना रस चतुर्त्रिंशरे सुप्रकाश। श्रीशुकवाच कहन्ति व्यासंक तनुज शुण परीक्ष महाराज गोपीए कृष्ण बोल शुणी चिंता छाड़िले मने गुणी से बाली कूदे ऋषिकेश आरंभ कले केली रस रास उत्सवे ब्रज नारी एकर कर आरे धरी अनंत माया जोग करी 16 सहस्र रूप धरी गोपीके गोविंद गोटिए स्वर्गे देखन्ति देवताए से कंठ तटे भिड़ित से चुंबन दियन्ति हरसे कृष्णर देखी क्रीड़ा रस त्रिदशे होइले हरस गंधर्व जक्ष पसरी विमाने गगने संचरी देखन्ति गोविंदर केली सकल स्वर्ग लोके मेली दुन्दुभिनाद गीत स्वरे कुसुम बरसन्ति शिरे गंधर्वे अपसरी मेले नृत्य करन्ति रस भोळे हरि विनोदे ब्रज नारी आनंदे वृंदावने पुरी
ବଳୟନପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ କେହି ନ ଶୁଣନ୍ତି ବହଳ କୃଷ୍ଣର ମାୟା ଯୋଗ ବଳ ନୀଳ ମର୍କତ ମଧ୍ୟ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ ନୃତ୍ୟ କରନ୍ତି ଗୋପନାରୀ ଗୀତେ ମୋହିଲେ ନରହରି ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୋଟିଳ ନଙ୍ଗେ କୁଚ ମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି ମୁଖେ ସୋହଇ ଶ୍ରମ ଝାଳ କବରୀ ଖସି ଫୁଲମାଳ ବସ୍ତ୍ର ପଡ଼ଇ ଫିଟି ତଳେ କଟି ମେଖଳା ଅସମ୍ଭାଳେ ବିଜୁଳି ଯେହ୍ନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଲାଗେ ଗୋପୀଏ ମିଳି ନୃତ୍ୟ ରସେ ଗାବନ୍ତି ଗୀତ ମନ ତୋଷେ ଅତି ଶୋଷରେ କଲେ ଗାନ ଶବଦ ଆବୋରିଲା ବନ ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କୋମଳାର ବର ସେ ନାଦ ଘେନି ଆର ଗୋପୀ ଆଳାପ କଲା କନିରପି ଧ୍ରୁବ ତାଳରେ ବିଶ୍ରାମିଲା ସାଧୁ ବୋଲନ୍ତି ନନ୍ଦବଳା କେଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର କବରୀ ଫିଟି ଫୁଲ ମାଳେ ଅବନି ପଡ଼ିଲେ ଗହଳେ କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି ଚନ୍ଦନେ ଶ୍ୟାମଳିଆ ହୋଇ ଉତ୍ପନ୍ନ ପ୍ରାୟ କବାସଇ ଆଘ୍ରାଣ କରି ନାସାଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ ତେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନ୍ତେ ତାମ୍ବୁଳ ପାଇଲା କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରପି କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝିନ ଶ୍ରମେ ବଳୟନପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ଭ୍ରମର ବାଦ୍ୟେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦର ମିଲେ ଆନନ୍ଦେ ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ କେଶବସନ ସ୍ତନ ବାସ ଖସିଲେ ଭୂଷଣ ଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି
ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପିଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। କରିଣି ଯୁଥେ ଗଜ ଜେନେ ଗୋପୀଙ୍କ ଶ୍ରମ ଜାଣି ମନେ। ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ। ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ର କିରଣେ ବନ ଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ବଳା ଘେନି ସଙ୍ଗେ ହରିର ମିଲେ ଆତ୍ମା ରଙ୍ଗେ। ତାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ସଭଏ କହି ମଧୁର ଚରଣେ ଦେଇବେନି କର। ରାଜା ପରୀକ୍ଷିତ ବାଚ ଭୋମୁନି ଅସମ୍ଭବ ବାଣୀ। ସଂଶୟ ଲାଗିଲା ତ ଶୁଣି ମନୁଷ୍ୟ ଅଂଶେ ଜନ୍ମ ହୋଇ। ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାଶିବାର ଆସେ। ରୂପ ହୋଇଲେ ଯଦୁବଂଶେ ଧର୍ମ ପାଳକ ନର ହରି। ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ଗତି ଅଗତିଷ୍ଠ ଦାତା। ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକ ବାଚ ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ ରୁଦ୍ର ହୁଁ ଅନ୍ୟ ନୁହେଁ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର
ସେ ନ କରିବେ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଶୁଭ ତାର କାହିଁ। ଯାହାର ପଦ୍ମ ପାଦ ଧୂଳି ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମନାଶନ୍ତି ବ୍ରହ୍ମଚାରୀ। ତାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି ଜନ ଜୀବନ ଯେ ଆବରି। ଭକତ ଜନ ତାରି ବାରେ ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟା ମୋହି କୋପନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପେ ଗୋବିନ୍ଦ କେଳିବନେ ଏଣେ ଯେ ହୋଇ ସାବଧାନେ। ଭକତି ହୃଦେ ପରିମାଣି ଏଣେ ଭେଟିଲେ ଚକ୍ର ପାଣି। ସକଳ ଦୁଷ୍ଟରୁ ସେ ତରେ ସେ ନ ପଡ଼ଇ ମାୟା ଘୋରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ତମ ଘୋର। ମୁଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନଘେନିବା ଦୋଷ ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ ଯାହା କହିଲେ ପିତବାସ। କେ ତାହା କରିବ ଟିଆନ ସବୁରି ପ୍ରଭୁ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ା ବର୍ଣ୍ଣନମ୍ ନାମ ଚତୁର୍ତ୍ରିଂଶୋऽଧ୍ୟାୟ। ପଞ୍ଚତ୍ରିଂଶ ଅଧ୍ୟାୟ। ନନ୍ଦଙ୍କୁ ସର୍ପ ମୁଖୁତାରି ବିଦ୍ୟାଧରକୁ ମୁକ୍ତ କରି କରିଲେ ଶଙ୍ଖ ଚୂଡ଼ବଧ। 35 ସମ୍ବାଦ। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ପୁଣ୍ୟକର୍ମା ଶୁଣଃ ଶ୍ରୀକୃଷ୍ଣ ମହିମା। ଦିନେକ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ। ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ସକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି। କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟନ ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ ଆତ୍ମରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ସୂଚିବନ୍ତେ ସେବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ। ରଜନୀ ହୋଇଲା ଅନ୍ଧାର ଯଶୋଦା କୋଳେ ଦାମୋଦର।
ଘୋର ଅନ୍ଧାର ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି। କେହି ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାଏ କୋପେ ଗିଳିଲା ମୁଣ୍ଡ ଯାଏ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକ ଏ ଗୋବିନ୍ଦ। ହେ କୃଷ୍ଣ ସର୍ପ ବଳିୟାର ଗିଳିଲା ମୋହର ଶରୀର। ବହନ ଆସ ବେନି ଭାଇ ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ ପୋଡ଼ିଲା କାଷ୍ଠ ଘେନି କରେ। ସର୍ପ ଉପରେ ନେଇ ପିଟି ନନ୍ଦ ଶରୀର ଅଛି ଘୋଟି। କୃଷ୍ଣ ଧାଇଲେ ତାହା ଶୁଣି ନିଦ୍ରା ଉପେକ୍ଷୀ ଚକ୍ର ପାଣି। ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଦେହେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ଦେଖି ତାହାର ଦିବ୍ୟ ରୂପ ହସିଲେ ପ୍ରଭୁ ପଦ୍ମମୁଖ। ବିବିଧ ରତ୍ନ ମାଳା ଦେଖ ଶରଦ ଚନ୍ଦ୍ର ପ୍ରାୟ ମୁଖ। ବିବିଧ ଆଭରଣ ଦେହେ ଶିର ଦେଇଛି କୃଷ୍ଣ ପାଏ। ବୋଲନ୍ତି ଦେବ କି ନନ୍ଦନ କୋମଳ ଗଭୀର ବଚନ। ଏତଟଇ ବିପରୀତ ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ କିମ୍ପାଇଁ ଥିଲୁ ସର୍ପ ହୋଇ। କହ ଏକେ ବଣ ବ୍ୟବହାର ଶୁଣିତେ ଶରଧା ମୋହର। ସଂସାରେ ତୋର ରୂପ ଦେଖି ବକେ ନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର ବୋଲଇ ଶୁଣ ଦାମୋଦର। ଭୋନାଥ ଶୁଣି ମାତ ଦନ୍ତ ମୁଁ ଇନ୍ଦ୍ର ଦେବ ତାର ସୁତ। ଅତି ସୁନ୍ଦର ରୂପ ଦେଖି ପିତା ମୋ ନାମ ଉପଲକ୍ଷୀ। ରୂପେ ମୋହିଲି ଦେବପୁର ସୁଦର୍ଶନ ନାମ ମୋର। ଶୁଣି ମା ପ୍ରଭୁ ଦାଶରଥୀ ଗର୍ବେ ହୋଇଲି ମୂଢ଼ମତି। ଦିନେକ ବସି ମୋହି ରଥେ ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ବାଳେ ଖେଳନ୍ତି କଳ୍ପ ବୃକ୍ଷ ତଳେ। ଦଇବେ ଋଷିଙ୍କ କୁମାର ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକାରି ଏ ଦେହ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ ଶ୍ରମେ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ ବନ ଗହନେ ହୁଅ ଦୁଃଖୀ। ଗରବ ବହିଲୁ ଯେ ମନେ ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନିକର ଭୟ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ ଦୟା ବସିଲା ମୁଁ ନିଜନେ। ବୋଇଲେ ଯାଅ ମଞ୍ଚପୁର ଜାତିରେ ହୁଅ ଜଗର। ମଥୁରା ବୃନ୍ଦାବନ ଲାଗେ ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ ଥାଅ ତୁ କୁଞ୍ଜ ବନ ଘୋରେ। ଭାରା ନିବାରଣେ ମୁରାରି ମନୁଷ୍ୟ ରୂପେ ଅବତରି। ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏବେ ପାର ପାଇଲି ନିଜ କଳେବର। ତୁ ଯେ ଜଗତ ଜନବନ୍ଧୁ ମୋତେ ଉଦ୍ଧର ଦୟା ସିନ୍ଧୁ। ତୋହର ଲାଗିଣ ପୟର ହୋଇଲି ବ୍ରହ୍ମ ସାପୁ ପାର। ଭୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ ମେଲାଣି ଦିଅ ଗୋପୀନାଥ। ତୋହର ନାମ କର୍ଣ୍ଣେ ଶୁଣି ତରି ବିଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି ପବିତ୍ର ହନ୍ତି ନର ନାରୀ। ତୋହର ପାଦ ଲାଗି ମୋହି ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ।
କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ନନ୍ଦକୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି, ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘୋର ନିଶି, ରବି କିରଣ ପରକାଶୀ। ଦେବଦେବୀଙ୍କ ପୂଜା ସାରି, ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର, ଘେନି ଚଳିଲେ ଗୋପପୁର। ଜାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନ ଦୁଃଖ ଚିନ୍ତା। ଇନ୍ଦ୍ର କୁମରେ କୃଷ୍ଣ ତାରି, ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ, ହରିଚରିତ ଭାଗବତ। ପରୀକ୍ଷେ ଶୁକ ମୁନି କହେ, ସୁଜନ ଜନେ କରଲଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାयां ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜये ସୁଦର୍ଶନ ମୋକ୍ଷଣମ୍ ନାମ 35 ଅଧ୍ୟାୟ।